ସମସ୍ତଙ୍କୁ ମୋର ସ୍ୱାଗତ। ଆମେ ଆଗରୁ ଚିଠି କେମିତି ଲେଖା ହେବ ସେ ବିଷୟରେ ଆମେ ଗୋଟେ ମୁଁ ନମୁନା ତୁମକୁ କହିଥିଲି। ତୁମମାନେ ସେ ନମୁନାଟି ଦେଖିଥିଲ ସେଦିନ। ମୁଁ ତାର ବି ଘର ପାଠ ଗୋଟେ ଦେଇଥିଲି, ତାକୁ ବି ଲେଖିଥିବ ନିଶ୍ଚୟ। ଆଜି କ'ଣ ମୁଁ କହୁଛି ଶୁଣ ନା, ସେଇ ଚିଠି ଲେଖା ପାଇଁକା ପିଲାମାନେ ଯେତିକି ନମ୍ବର, 6 ନମ୍ବର, ଦରଖାସ୍ତଟିଏ ଲେଖିଲେ ମଧ୍ୟ ସେଇ 6 ନମ୍ବର। କିନ୍ତୁ ମନେ ରଖ, ଦରଖାସ୍ତ କମ୍ ଲେଖାରେ ଅଧିକ ନମ୍ବର ମିଳିପାରେ ଚିଠି ଅପେକ୍ଷା। ତେଣୁ ପିଲାମାନେ ଅଧିକ ଆଗ୍ରହୀ ହୁଅନ୍ତି କାହିଁକି ନା ଦରଖାସ୍ତ ଲେଖିବା ପାଇଁ। ଦରଖାସ୍ତ ଲେଖିବାର କେବଳ କ'ଣ ନା ଜାଣିବା ଉଚିତ ତାର ପ୍ରଣାଳୀଟା କେମିତି, କେଉଁଠି ପୂର୍ଣ୍ଣଚ୍ଛେଦ ରହିବ, କେଉଁଠି କମା ରହିବ, କେତେଟା ପାରା ହେବ, ସେଇ ବିଷୟ ତକ ଜାଣିଗଲେ ଦରଖାସ୍ତ ଆପେ ଆପେ ହେଇଗଲା, କୌଣସି ଅସୁବିଧା ରହିବନି। ଏ ଦରଖାସ୍ତଟି ମନେ ରଖ, ମୁଁ ଗୋଟେ ଦରଖାସ୍ତର ନମୁନା ଆଜି ତୁମମାନଙ୍କୁ କହୁଛି, ଯେଉଁମାନେ ଖାତାରେ ବାହାର କରି ଲେଖିପାରିବ, ନହେଲେ ମନେ ରଖ, ମୁଁ ବହୁତ ଧୀରେ ଧୀରେ କରି କହୁଛି। ଇଏ ଗୋଟେ ଦରଖାସ୍ତ ଅଛି। ତୁମ ଅଞ୍ଚଳରେ ପାନୀୟ ଜଳର ସମାଧାନ ନିମନ୍ତେ ନଳକୂପ ଖନନ ପାଇଁ ଅନୁରୋଧ ଜଣାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଇଏ ହେଲା ଦରଖାସ୍ତଟି। ଦରଖାସ୍ତରେ ମୁଁ କହିଲି କୋଉଠି କ'ଣ ଦିଆହବ, ସେଇଟା ମୁଖ୍ୟ। ତାପରେ ମୁଁ ଆରମ୍ଭ କଲି ମାନନୀୟ। ମାନନୀୟ ପାଖରେ କମାଟିଏ ଦେଲି। ମନେ ରଖ, ଖାତାରେ ଲେଖ, ମାନନୀୟ, ସେଠି କମାଟିଏ ଦବ। ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଅଧିକାରୀ ପାଖରେ କମାଟିଏ। କଟକ ସଦର ପୂର୍ଣ୍ଣଚ୍ଛେଦ। ମୁଁ କଟକ ସଦର ଲେଖିଲି, ତମେ ପିପିଲି ଲେଖିପାରିବ, ଖୋର୍ଦ୍ଧା ଲେଖିପାରିବ, ଯାହା ଲେଖିପାରିବ, ଯେଉଁ ଜାଗା ଲେଖିପାରିବ, ଭୁବନେଶ୍ୱର ଲେଖିପାରିବ, ଯାହା ଲେଖିଲ, ସଦର ଲେଖିଲ। ବିଷୟ ଏଠି ତା ତଳକୁ ରହିବ ବିଷୟଟି। ବିଷୟ ହେଲା ପାନୀୟ ଜଳର ସୁବିଧା ନିମନ୍ତେ ଦର କ'ଣ କ'ଣ। ଆଉ ଦରଖାସ୍ତ ଲେଖିବା ଦରକାର ନାହିଁ, ଖାଲି ପାନୀୟ ଜଳର ସୁବିଧା ନିମନ୍ତେ ବିଷୟଟି ରହିଲା, ସେଠି ପୂର୍ଣ୍ଣଚ୍ଛେଦଟେ ଦେବ। ତାପରେ ହେଲା ମହୋଦୟ ସମୀପେଷୁ। ସମୀପେଷୁ ପିଲାମାନେ ମନେ ରଖ, ମୁଁ ଦରଖାସ୍ତ ବେଳେ କହିଦେଉଛି, ମରେ ଦୀର୍ଘ, ପରେ ଏକାର, ମୂର୍ଦ୍ଧନ୍ୟସ୍ୱରେ ହର୍ଷଉକାର, ଏଇଟା ହେବ ଦନ୍ତେଶ। ଏ ସ୍ପେଲିଂଟି ବନାଣିଟି ସବୁ ପିଲା ଭୁଲ କରନ୍ତି। ତମେ ମନେ ରଖ, ମୂର୍ଦ୍ଧନ୍ୟସ୍ୱରେ ସବୁବେଳେ ହର୍ଷଉକାର ଦବ, ଏଠି ଲେଖିବ ଦନ୍ତେଶ। ତାପର ପାରା ଆସିଲା ମହାଶୟ। ମହାଶୟ ପାଖରେ କମାଟିଏ ନିତାନ୍ତ ଜରୁରୀ, କମା ଦବାକୁ ପଡ଼ିବ। କମା ଦେଲ। ତାପରେ କ'ଣ ହେଲା ନା ନିବେଦନର ଅଭିପ୍ରାୟ ଏହି କି ଯେ, ଏଠି କମାଟିଏ। ଆମ୍ଭେ ଆପଣଙ୍କ ପଞ୍ଚାୟତ ସମିତି ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ବାସିନ୍ଦା ଅଟୁ ପୂର୍ଣ୍ଣଚ୍ଛେଦ। ମୁଁ ଏଠି ଗୋପୀନାଥପୁର ଲେଖିଲି। ତମେ ଯେଉଁ ଜାଗାରୁ, ଯେଉଁ ଗାଁରୁ ଦେଉଛ, ସେଇ ଗାଁଟି ନାଁ ଲେଖିବ। ମୁଁ ଧର ପିପିଲି ପକେଇବି, ଏଠି ଲେଖିବି ଦାଣ୍ଡ ମୁକୁନ୍ଦପୁର, କୁଳଶିଖର ପାଟଣା, ଯାହା ଗାଁର ନାଁଟି ତମେ ଏଠି ଲେଖିଲ। ତାପରେ ଏଠି ମଝିତକ ମୁଁ ଆଉ ଲେଖିନି। ମଝିତକର କ'ଣ ଲେଖିବ ନା ଉପରେ ଦେଇଛି ଆମର ପାନୀୟ ଜଳର ସମାଧାନ ନିମନ୍ତେ। ତାହେଲେ ଏଠି କ'ଣ କରିବ ନା ପାନୀୟ ଜଳର ସମାଧାନ ନିମନ୍ତେ ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା। ଆମେ ତିନି ଚାରୋଟି ମାତ୍ର ପଏଣ୍ଟ ଲେଖିବା। ପଏଣ୍ଟ ମାନେ କ'ଣ କହିଥିଲି ପୂର୍ବ କ୍ଲାସରେ, ଆମେ 1 2 କରିବା ଦରକାର ନାହିଁ। କ'ଣ ମୁଁ କ'ଣ ତାହେଲେ ଲେଖିଲି ଏଠି, ଆମ ଗ୍ରାମରେ ଗୋପୀନାଥପୁର ଗ୍ରାମଟି ସବୁଠାରୁ ବଡ଼ ଗ୍ରାମ, ଗୋଟିଏ ହେଇଗଲା। ଦ୍ୱିତୀୟରେ ହେଲା କ'ଣ ନା ସେଥିରେ ପ୍ରାୟ ସେହି ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରନ୍ତି, କିନ୍ତୁ ପାନୀୟ ଜଳର କୌଣସି ସୁବିଧା ନାହିଁ। ଗୋଟିଏ ମାତ୍ର ପୁଷ୍କରିଣୀ ବା ପୋଖରୀ ଅଛି। ସେଥିରୁ ଲୋକମାନେ କ'ଣ କରନ୍ତି ନା ନିଜର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଯେତେ ଜଳ ଆବଶ୍ୟକ ସେଥିରେ ସେମାନେ ବ୍ୟବହାର କରନ୍ତି। ସେଥିରେ ଲେଖିଲ। କିନ୍ତୁ ସେଇଥିରେ ଗାଈ ଗୋରୁ ବି ଗାଧାନ୍ତି। ସେହି ପାଣିକୁ କ'ଣ କରନ୍ତି ନା ସେହି ପାଣିକୁ ପାନୀୟ ରୂପେ ବ୍ୟବହାର କରନ୍ତି। ଫଳରେ ଅଧିକାଂଶ ଲୋକମାନେ ଗ୍ରାମରେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଇଟା ଲେଖିଦେଲ। ଏତିକି ଯାକ ଇଏ ହେଲା ମଝି, ଆଉ ବେଶୀ ଲେଖିବା ଦରକାର ନାହିଁ। ତା ତଳକୁ ଆସିଲା ଶେଷ ପାରା। ଶେଷ ପାରାରେ ହେଲା, ଏତିକି ମଝିରେ ଲେଖିଆ ହେଇଗଲା। ଶେଷ ପାରାରେ ହେଲା, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମରେ ପାନୀୟ ଜଳର ସୁବିଧା ନିମନ୍ତେ ତିନି ଗୋଟି ନଳକୂପ ଖନନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଚିରୋପକୃତ ହେବୁ। ପିଲାମାନେ, ଏଇଠି ଗୋଟିଏ ଭୁଲ ସବୁ ପିଲା କରୁଛନ୍ତି। ଚିରୋପକୃତ କେମିତି ଲେଖା ହେଇଛି? ଚରେ ହର୍ଷେଇ, ରରେ ଓକାର, ପ କରେ ରୁଫଳା, ତ ହେବୁ। ସେମାନେ କ'ଣ କରନ୍ତି? ଚିର ପରେ ର ଫଳା, ଭୁଲ। ଚିର ଲେଖିବନି, ଚରେ ଦୀର୍ଘଇକାର ଦେଇଦିଅନ୍ତି, ଭୁଲ। ଚରେ ହର୍ଷେଇକାର, ଦୀର୍ଘଇକାର ହେଉଛି ଚିର ମାନେ ଚିରା। ଇଏ ଚିର ଯଦି ଏମିତି ନ ଲେଖିପାରିଲ ସନ୍ଧି, ଚିର ଉପକୃତ ହେବୁ, ଚରେ ହର୍ଷେଇ ର ଉପକୃତ ହେବୁ, ଏଇଟା ସହଜରେ ହେଇପାରିବ। ଚିର ଉପକୃତ ହେବୁ। ଏଠି ତାପରେ କ'ଣ କରିବ ନା ଏଇଭଳି ମୁଁ ଯେମିତି ଦେଇଛି ଏଇଭଳି ଏମିତି ଗୋଟେ କଲ। ଇତି ଆପଣଙ୍କର ବିଶ୍ୱସ୍ତ। ବିଶ୍ୱସ୍ତ, ତମ ନାଁଟି ଲେଖିଲ, ତମ ନାଁ ଯାହା ତାହା ଲେଖିଲ। ତା ତଳେ ତିନି ଚାରି ଜଣଙ୍କ ନାଁ ଲେଖିଲ। ତିନି ଚାରି ଜଣଙ୍କ ନାଁ ଲେଖିକି ତଳେ ବି ଲେଖିପାରିବ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ, ଲେଖି ହେବ, ତାକୁ ବି ଲେଖିପାରିବ। ଏପଟେ କ'ଣ କଲା, ତମେ ଯେଉଁ ଜାଗାରୁ ଦଉଛ ଦରଖାସ୍ତଟି, ମୁଁ ଗୋପୀନାଥପୁର ଲେଖିଥିଲି, ଗୋପୀନାଥପୁର ଲେଖିଛି। ତମେ ଯେଉଁ ଜାଗାରୁ ଦେଉଥିବ ଦରଖାସ୍ତଟି, ସେ ଜାଗାର ସ୍ଥାନର ନାଁଟି ଲେଖିଲ। ତା ତଳେ ତାରିଖଟି, ଯେଉଁଦିନ ଦେଲ ଦରଖାସ୍ତ ସେଇ ଦିନର ତାରିଖଟି ପକାଇବ। ବୁଝିହେଲା? ଇଏ ହେଲା ଦରଖାସ୍ତର ଫର୍ମାଟ୍। ଆମର ଗୋଟେ ପଡ଼ୁଛି ଏଇ ପରୀକ୍ଷାରେ, ପ୍ରାୟ ତିନି ଚାରୋଟି ଦରଖାସ୍ତ ଯଦି ଆମେ ମନେ ରଖିଦେବା, ଆମକୁ ଆଉ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ଦରଖାସ୍ତ ହେଉଛି ପିଲାମାନେ କ'ଣ ନା ଆମର ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ, 2 ଦିନ ଛୁଟି। ସେ ସେମିତି ସବୁ ଏଠି ଲେଖା ହେଲା, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିପିଲି। ବିଷୟ ଲେଖିବ 2 ଦିନ ଛୁଟି ନିମନ୍ତେ ଆବେଦନ। ସରିଲା। ମହୋଦୟ ସମୀପେଷୁ, ଏଠି ମହାଶୟ, ମହାଶୟା। ଏଠି ଏଠି ହଁ, ଏଠି ପିଲାମାନେ ଆଉ ଗୋଟେ ଲେଖିବ। ଏଠି ଶ୍ରେଣୀ ଶିକ୍ଷକଙ୍କ ବା ଶ୍ରେଣୀ ଗୁରୁଜୀ ବା ଗୁରୁମାଙ୍କ ଜରିଆରେ ଏଇଟା ଲେଖା ହେବ। ଏଠି ଲେଖିବ, ଏଠି ଲେଖିବ ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀ ବା ଗୁରୁମାଙ୍କ ଜରିଆରେ। ଏଠି ମହାଶୟ, ଗୁରୁମା ହେଇଥିଲେ ମହାଶୟା। ଏଠି ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଏଇ ଶ୍ରେଣୀର ଏଇ ବିଭାଗର ଛାତ୍ର ବା ଛାତ୍ରୀ ଅଟେ। ମୋର ଶରୀର ଅସୁସ୍ଥ ହେବା ମୁଁ 2 ଦିନ ବିଦ୍ୟାଳୟରେ ଉପସ୍ଥିତ ରହିପାରିବି ନାହିଁ। ତାରିଖ ପକାଇଦେବା, ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ସରିଲା। ଏଠୁ ତାପରେ ଆସିଲ, ଏ ପାରା ସରିଗଲା। ମୋର ଜ୍ୱର ହେଇଥିବାରୁ ଯାହା ଅସୁବିଧା ସେଟା ଲେଖିଦେଲ, ସେତିକି ସରିଲା। ଲାଷ୍ଟ ପାରା ଆସିଲ, ଏଣୁ ବିନୀତ ପ୍ରାର୍ଥନା ମୁଁ ଏଠି କରୁ କି ନାହିଁ। ଏଠି ମୁଁ କରେ ଜଣେ, ତମେ ଦର ତମ ଦେହ ଖରାପ, ତମେ ଜଣେ। ବିନୀତ ପ୍ରାର୍ଥନା ମୁଁ କରେ କି ଆପଣ ଦୟାପରବଶ ହୋଇ ମୋର 2 ଦିନ ଛୁଟିକୁ କ'ଣ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଇତି ଆପଣଙ୍କର। ଆଉ ଏଠି ବିଶ୍ୱସ୍ତ ଲେଖିବନି, ଆଜ୍ଞାଧୀନ ଛାତ୍ର। ଯଦି ତମେ ଝିଅ ପିଲା ହେଇଥିବ, ତାପରେ ଆଜ୍ଞାଧୀନା ଲେଖିବ, ଆଜ୍ଞାଧୀନା ଛାତ୍ରୀ, ନହେଲେ ଆଜ୍ଞାଧୀନା ଛାତ୍ର। ତମ ନାଁ ଏଠି ଲେଖିଦେଲ। ଏପଟେ ତମର ତାରିଖ, ଯେଉଁ ଦିନର ଦେଲ ଦରଖାସ୍ତ ସେଇଦିନ ତାରିଖ। ତମ ଏପଟେ ତମର ଜାଗା ନାଁଟା ଲେଖିଦେଲ, ସ୍ଥାନ ନାଁଟା ଲେଖିଦେଲ, ତାରିଖ। ସରିଲା। ଇଏ ହେଲା ଦରଖାସ୍ତର ଫର୍ମାଟ୍। ଏଇ ଫର୍ମାଟ୍ ଅନୁସାରେ ଆମେ ଯଦି ଦରଖାସ୍ତ ଲେଖିବା ପିଲାମାନେ, ଆମେ ଆଉ କେତେବେଳେ ଅସୁବିଧାରେ ତ ହେଉଛି କ'ଣ ନା ତୁମ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ନିମନ୍ତେ। ଆଉ ଗୋଟେ ଦରଖାସ୍ତ ପିଲାମାନେ ପରୀକ୍ଷାରେ ପଡ଼ୁଛି, ପକ୍କା ରାସ୍ତା ନିର୍ମାଣ ନିମନ୍ତେ। ସେଟା ହେବ ସେଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ସେମିତି ଏଗୁଡ଼ାକ ଯାହା ଲେଖା ହେଇଛି ସେୟା ଲେଖା ହେବ। ମଝିତକ ତମ ଗ୍ରାମର ଯେଉଁ ଅସୁବିଧା, ରାସ୍ତା ନାହିଁ, ଖାଲ, ପାଣି ଜମୁଛି, ଲୋକମାନେ ବହୁତ ଅସୁବିଧା ହେଉଛି। ଆମ ଗ୍ରାମର ବହୁତ ଲୋକ କୃଷକ, କୃଷି ଉପରେ ନିର୍ଭର କରି ଚଳନ୍ତି। ଗାଈ ଗୋରୁ ନେଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣ ପକ୍କା ରାସ୍ତା କଲେ ଆମେ ଗ୍ରାମବାସୀ ନିକଟରେ ଚିର ଉପକୃତ ହେବୁ। ଏଇ ଟାଇପ୍ର ପିଲାମାନେ ଦରଖାସ୍ତ। ବର୍ତ୍ତମାନ ଯାହା ମନେ ରଖିଲେ, ମୁଁ ଯାହା କହିଲି ତାକୁ ମନେ ରହିଲା ସମସ୍ତଙ୍କର? ସେମିତିଆ ଗୋଟିଏ ଦରଖାସ୍ତ ମୁଁ ବର୍ତ୍ତମାନ କହୁଛି। ପ୍ରଶ୍ନଟି, ଗ୍ରାମକୁ ଏକ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏଇଠି ସମସ୍ତେ ଘର ପାଠ ଲେଖିବ। ବିଦ୍ୟାଳୟ ଖୋଲିଲେ ମୁଁ ଦେଖିବି। ଧନ୍ୟବାଦ।